ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ କମ୍ପୋଷ୍ଟ ବିଷୟରେ କହିବି କହିଥିଲି ନା। ଦେଖନ୍ତୁ, ଆଜି ମୁଁ କମ୍ପୋଷ୍ଟ କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କିଛି ନଡ଼ିଆ କତାକୁ ଏଭଳିଆ ପାଣିରେ ମୁଁ ଭିଜେଇ ରଖିଛି। 3 ଦିନ ମୁଁ ଆକୁ ଭିଜେଇଥିଲି। 72 hours later. ଦେଖନ୍ତୁ, ଏଇଆ 3 ଦିନ ହେଇଗଲାଣି, ଭଲସେ ବତରିଗଲା। ତାକୁ ଆମେ ଖରାରେ ଶୁଖାଇବା। ଖରାରେ 5 ଦିନ ଶୁଖାଇବା। ଯଦି ଆପଣଙ୍କ ପାଖରେ ଆପଣଙ୍କର କମ୍ ଖରା ହେଉଥିବ, ଛାତ ଉପରେ ଯଦି କମ୍ ଖରା ହେଉଥିବ, ତାହେଲେ ଆପଣ 10 ଦିନ ମଧ୍ୟ ଶୁଖାଇ ପାରିବେ। 10 ଦିନ ଶୁଖାଇଲେ କ'ଣ ହେବ? କତାଟାର କେରି କେରି ହୋଇ ଭଲସେ ସେ ବାହାରିବ। କତାର ପାଣି ଗୁଡ଼ାକୁ ଫୋପାଡ଼ିବାନି। କତାର ପାଣି ଗୁଡ଼ାକୁ ମଧ୍ୟ ଗଛରେ ଦେଇଦେବା। ଗଛରେ ପକାଇଦେଲେ ଗଛ ବଢ଼ିଆ ସେ ହେବ। The next day. ଦେଖିପାରୁଥିବେ, କତାଟା ଶୁଖିଗଲାଣି। ଏହାକୁ ମୁଁ 5 ଦିନ ଶୁଖାଇଛି। ଆପଣମାନେ ଚାହିଁଲେ ଏହାକୁ ଛୋଟ ଛୋଟ କାଟି ବା ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ମଧ୍ୟ କରିପାରିବେ। ତାକୁ ବେଡ଼ ମଧ୍ୟ କରିପାରିବେ। ମୁଁ ଆପଣମାନଙ୍କୁ ଛୋଟ ଛୋଟ କାଟି ଦେଖାଉଛି, କିନ୍ତୁ ମୁଁ ବଡ଼ ବଡ଼ ହିଁ ରଖିଛି। ଆପଣମାନେ ଚାହିଁଲେ ଛୋଟ ଛୋଟ କରିପାରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟୁଛି କେମିତି। ଦେଖିପାରୁଥିବେ, ବାଲ୍ଟିରେ ଏଭଳିଆ ମୁଁ ପରିବା ଚୋପା ପକାଏ। ମୋ ଘରର ଯେଉଁ ପରିବା ଚୋପା ବାହାରେ, ତାକୁ ମୁଁ ଏ ବାଲ୍ଟି ଭିତରେ ପକାଏ। ଏ ବାଲ୍ଟି ତଳେ ହୋଲ୍ କରିଦେଇଛି। ଚୋପାଟା ସଡ଼ିଗଲେ ତାର ହୋଲ୍ ପଟେ ଲିକୁଇଡ଼ଟା ବାହାରେ। ଲିକୁଇଡ଼ଟାକୁ ମୁଁ କ'ଣ କରେ? ପାଣିରେ ମିଶାଇ ଗଛରେ ପକାଏ। କିଛି ଚୋପା ପକାଏ, ମାଟି ଟିକେ ଘୋଡ଼େଇ ଦିଏ, ପୁଣି ଚୋପା ପକାଏ, ପୁଣି ମାଟି ଘୋଡ଼ାଇ ଦିଏ। ଏଭଳିଆ 10 ଦିନ କରିବା ପରେ ସେଥିରେ କିଛି ଦହି ଆଉ କିଛି ଭିନାଗିରି ପକାଏ। ଆଉ ମଝି ମଝିରେ ଗୋଟିଏ ଲେୟର କତାଟା ଦିଏ। କତାଟା ଦେବା ଦ୍ୱାରା ପାଣିଟା ଶୁଖାଇ ଦିଏ। ପୁଣି ମାଟି ପକାଏ। ଏହା ଏଇଭଳି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରେ। ବାଲ୍ଟି ଭରି ହେଲା ପର୍ଯ୍ୟନ୍ତ ଏହାକୁ ମୁଁ ରିପିଟ୍ କରେ। ମୁଁ ଆପଣମାନଙ୍କୁ ଦେଖେଇଲି, ଏ ବାଲ୍ଟିର କମ୍ପୋଷ୍ଟଟା ତିଆରି ହୋଇନାହିଁ। ମୁଁ ଏବେ ଦେଖାଉଛି। ଏଇଟା ମୁଁ ଆଗରୁ ତିଆରି କରିଛି। ଦେଖିପାରୁଥିବେ, ମୁଁ ଏଥିରେ କଳା ହେଇକି ଥିଲା। ଖରାରେ ଶୁଖିଯିବାରୁ ଏ ଆର କଲର୍ ଗୋଟେ ଅଲଗା ପ୍ରକାର ଆସିଛି। ଦେଖିପାରୁଥିବେ, ମୁଁ ଏହାକୁ ଭଲରେ ଖରାରେ 3 ଦିନ ଶୁଖାଇଛି। ଟିକେ ମାଟି, ଟିକେ ବାଲି ଆଉ ଏ କମ୍ପୋଷ୍ଟ ଶୁଖେଇଛି। ଦେଖ, ଏବେ ଦେଖିବା, ମୋ ଗ୍ରୋ ବ୍ୟାଗ୍ରେ ଏଭଳିଆ ମାଟି, ବାଲି, କମ୍ପୋଷ୍ଟର ମିଶ୍ରଣକୁ ଭରିବି। ତା ଆଗରୁ କତା ଟିକେ ଦେବି। କତା ଦେଇକିରି ମାଟି, ବାଲି, କମ୍ପୋଷ୍ଟର ମିଶ୍ରଣକୁ ଏ ଭିତରେ ମୁଁ ଭରିବି। ଦେଖିବେ, ଦେଖନ୍ତୁ। ଏଭଳିଆ ଆଉ ଗୋଟେ ଗ୍ରୋ ବ୍ୟାଗ୍ ତିଆରି କରିଦେବା। ଦେଖନ୍ତୁ, ଏଇଭଳିଆ ଦୁଇଟା ମୁଁ ଗ୍ରୋ ବ୍ୟାଗ୍ ତିଆରି କରି ନେଇଛି। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।